ପୁରାକାଳରେ ଉତ୍ତର ପୂର୍ବାଞ୍ଚଳର ମାଳଭୂମିରେ କୌଣସି ଏକ ନିଭୃତ ଗୁମ୍ଫାରେ ପ୍ରତିଷ୍ଠିତ ହୋଇ ଭଦ୍ରନାଥ ନାମକ ଜନୈକ ଶାକ୍ତଙ୍କ ଦ୍ୱାରା ପୂଜା ପାଉଥିଲେ। ଏକଦା ରାଜପୁତନା ନିବାସୀ ଚୌହାନ କ୍ଷତ୍ରିୟ ବଂଶର ଦୁଇ ଯୁବା ଭାଇ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନାର୍ଥେ ସେହି ଅଞ୍ଚଳ ଦେଇ ଶ୍ରୀକ୍ଷେତ୍ର ଯାଉଥିଲେ। ଏହି ଅଗମ୍ୟ ବୃକ୍ଷଲତା ପରିପୂର୍ଣ୍ଣ ବନଭୂମି ମଧ୍ୟ ଦେଇ ଯାଉ ଯାଉ ସେମାନେ ପଥଭ୍ରଷ୍ଟ ହୋଇ ଏକ ପର୍ଣ୍ଣକୁଟୀର ନିକଟରେ ପହଞ୍ଚନ୍ତି। ଦେଖନ୍ତି, କୁଟୀର ସାମ୍ନାରେ ଅଭୟାନମ୍ୟ ଏକ ରୂପବତୀ ଷୋଡ଼ଶୀ ଯୁବତୀ। ଯୁବତୀ ଜଣକ ଯୁବକ ଦୁଇଙ୍କୁ ଆଶ୍ରୟ ଦିଏ। ଯୋଗୀ ଭଦ୍ରନାଥ କୁଟୀରକୁ ଫେରି କନ୍ୟା ଅଭୟାଙ୍କଠାରୁ ତୀର୍ଥଯାତ୍ରୀ ଦ୍ୱୟଙ୍କର ପରିଚୟ ପାଆନ୍ତି। ଅଭୟା ସେମାନଙ୍କୁ ନିଃସଙ୍କୋଚରେ ଯଥୋଚିତ ସତ୍କାର କରି ସେମାନଙ୍କୁ ଆଶ୍ରୟ ଦେଇଛି ଜାଣି ଅତିଶୟ ପ୍ରୀତ ହୁଅନ୍ତି। ସ୍ୱଳ୍ପକାଳ ମଧ୍ୟରେ ଉକ୍ତ ଯୁବକ ଓ ଅଭୟା ପରସ୍ପରର ରୂପଗୁଣରେ ବିମୁଗ୍ଧ ହୋଇ ପରସ୍ପର ପ୍ରତି ଆକୃଷ୍ଟ ହୁଅନ୍ତି। ଜ୍ୟେଷ୍ଠ ଯୁବକ ଜ୍ୱରାକ୍ରାନ୍ତ ହୋଇପଡ଼ିବାରୁ କନିଷ୍ଠ ଯୁବକ ଭାଇଙ୍କୁ ଭଦ୍ରନାଥଙ୍କ ନିକଟରେ ଛାଡ଼ିଦେଇ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଉଦ୍ଦେଶ୍ୟରେ ଯାତ୍ରା କରନ୍ତି। ଅନ୍ୟପଟେ ଜ୍ୟେଷ୍ଠ ଭାଇ ଜଣକ ଧୀରେ ଧୀରେ ଆରୋଗ୍ୟ ହୁଅନ୍ତି ଏବଂ ମା ଭଦ୍ରକାଳୀଙ୍କ ଦ୍ୱାରା ସ୍ୱପ୍ନାବିଷ୍ଟ ହୋଇ ଭଦ୍ରନାଥ ସୁକନ୍ୟା ଅଭୟାଙ୍କୁ ଉକ୍ତ କ୍ଷେତ୍ର ଯୁବକଙ୍କ ସହିତ ବିବାହ ଦିଅନ୍ତି। ଅଭୟା ଓ ତାଙ୍କ ସ୍ୱାମୀ ଯଥାବିଧି ନିଷ୍ଠା ଭକ୍ତି ସହିତ ଦେବୀଙ୍କ ଆରାଧନାରେ କାଳତିପାତ କରନ୍ତି। ଆରାଧନା ଦେବୀଙ୍କୁ ସନ୍ତୁଷ୍ଟ କରିବାର ସବୁଠୁ ମହତ୍ ମାର୍ଗ। ଏବେ ବି ଦେବୀଙ୍କ ଆରାଧନାରେ ଟିକେ ବି ହେଳା କରନ୍ତିନି।